ଗାଁକୁ ରାସ୍ତା ପିଟାଇଲେ ଗ୍ରାମବାସୀ। ଗାଁର ସବୁ ପୁରୁଷ ଓ ମହିଳା ମିଶି ନିର୍ମାଣ କଲେ ରାସ୍ତା। ମାଲକାନଗିରି ମାଥିଲି ବ୍ଲକ ଦାମପଡ଼ା ଗାଁରେ 60ରୁ ଅଧିକ ପରିବାର ରାସ୍ତା ପାଇଁ ବର୍ଷ ବର୍ଷ ଧରି ପ୍ରଶାସନ ଓ ନେତାଙ୍କ ନିକଟରେ ଦାବି କରି ଆସୁଥିଲେ। ଗୁହାରି କରି କରି ଥକି ପଡ଼ିବା ପରେ ନିଜେ ରାସ୍ତା ନିର୍ମାଣ ପାଇଁ ନିଷ୍ପତ୍ତି ନେଲେ। ଗାଁରେ ବୈଠକ ପରେ ପ୍ରତ୍ୟେକ ପରିବାରରୁ ଆଦାୟ କରାଯାଇଥିଲା ଚାନ୍ଦା। ଟ୍ରାକ୍ଟର ଲଗାଇ ପୁରୁଷ ଓ ମହିଳା ମିଶି 1 କିଲୋମିଟର ରାସ୍ତା ନିର୍ମାଣ କରିଛନ୍ତି। ଆଜିକା ବାବୁ ମୁଁ ଆସିକିନା 60-70 ବର୍ଷ ହେଲା, କେତେଟା MLA ଗଲେ, କେତେଟା ଚେୟାରମ୍ୟାନ୍ ଗଲେ, ଆହୁରି ସରକାର ମଧ୍ୟ କେତେଟା ଗଲେ, ସିନା କିଛି କାମ କରିନାହାନ୍ତି। ହେଲେ ଏବେ ଆମେ ଗାଁବାଲା ସମସ୍ତେ ଆମେ ଗୋଟେ ରାସ୍ତା ଗୋଟେ କରୁଛୁ। ମେନ୍ ରାସ୍ତାରେ ଯିବା ପାଇଁ ଆମର ବହୁତ ଅସୁବିଧା, କାହିଁକିନା ଆମେ ଯଦି ପାଙ୍ଗାମ ଯିବୁ ବୋଲେ ଆମର ରାସ୍ତା ନାହିଁ। ଏହା ହେଉଛି ଆମର ମୁଖ୍ୟ ରାସ୍ତା। ଏ ରାସ୍ତା ପ୍ରଶାସନକୁ ଅନେକ ପ୍ରକାର ଆମେ ପ୍ରଶାସନକୁ ଆମେ ଗୁହାରି କଲୁ, କିନ୍ତୁ ପ୍ରଶାସନ ଆମର କଥା କିଛିଟି ଗୋଟେ କଥା ବି ମାନିଲା ନାହିଁ। ଦୀର୍ଘ ଦିନ ଧରିକି ଆମେ ଗ୍ରାମବାସୀ ସମସ୍ତେ ଏଠି ଏକଜୁଟ ହେଇକି ଆମେ ଏ ରାସ୍ତା କାମ କଲୁ। ନିଜ ନିଜ କଷ୍ଟରେ ଆମେ ଏ ରାସ୍ତାକୁ କାମ କରିଛୁ। ଗାଁରେ ଅଧିକାଂଶ ଲୋକ ଛୋଟମୋଟ ବ୍ୟବସାୟ କରନ୍ତି, ପରିବାର ପ୍ରତିପୋଷଣ କରନ୍ତି। ଜିଲ୍ଲାର ମୁଖ୍ୟ ରାସ୍ତା ହେଉଛି ପାଙ୍ଗାମ। ବ୍ୟାଙ୍କ ହେଉ ବା ହାଟ ବଜାର, ପାଙ୍ଗାମ ଯିବାକୁ ପଡ଼େ ଏବଂ ଜିଲ୍ଲା ମୁଖ୍ୟାଳୟକୁ ଯିବାକୁ ହେଲେ ପାଙ୍ଗାମ ଯାଇ ବସ୍ ଧରିବାକୁ ପଡ଼ିଥାଏ। ଜିଲ୍ଲାକୁ ସଂଯୋଗ କରିଥିବା ମୁଖ୍ୟ ରାସ୍ତା ନଥିବାରୁ ଗ୍ରାମବାସୀ ନାହିଁ ନଥିବା ହଇରାଣ ହେଉଥିଲେ। ଏବେ ନିଜେ ରାସ୍ତା ନିର୍ମାଣ କରିବା ସହ ପଞ୍ଚାୟତ ଭୋଟ ବର୍ଜନ ଧମକ ଦେଇଛନ୍ତି ଗ୍ରାମବାସୀ। ଆମେ ରାସ୍ତା ଗୋଟେ କଲୁନି, ଏ ରାସ୍ତାରେ ଯେମିତି ଆମେ ଚାଲି ପାରିବୁ ବୁଲି ପାରିବୁ ବୋଲି ଆମର ଅନୁମତିରେ ଆମର ଗାଁର ଲୋକ ସରକାରକୁ ଜଣାଇଲୁ। କେ ସରକାର ବୁଝେ ନାହିଁ, କିଏ ବୁଝତ ନାହିଁ, ସେଇଟା ପାଇଁ ଆମେ ନିଜେ କଷ୍ଟ କରି କୁଳିଭୂତି କରି ମିଶା 2 ପଇସା ଖର୍ଚ୍ଚ କରି ଏ ରାସ୍ତା ଗୋଟେ ଆମେ କରିଲୁ। ପ୍ରଶାସନ ଯଦି ନ କଲା ବୋଲି ଏରା କ'ଣ କରିବୁ ଆମେ? ଆଉ ଭୋଟ ବର୍ଜନ କରିବୁ ଆମେ? ଆମେ ଆର ଭୋଟ ଦେବାର କିଛି ମୂଲ୍ୟ ନାହିଁ। ଏତେ ବର୍ଷ ଧରିକିରି ଆମେ ଭୋଟ ଦେଉଛୁ, ମାତ୍ର ଆମର ଭୋଟର ମୂଲ୍ୟ କିଛି କିଏ ଶୁଣୁନାହାନ୍ତି। ଭୋଟ ବେଲେ ହାତ ଯୋଡ଼ିକିରି ଆଇବେ, ହଁ ବାବୁ ଏମିତି କରିଦେବୁ, ସେମିତି କରିଦେବୁ, କୂଅ ଖୋଲିଦେବୁ, ତୁମକୁ ବୋରିଂ ବନେଇଦେବୁ, ସବୁ ସୁବିଧା କରିଦେବୁ ବୋଲିକରି କହିବେ, ମାତ୍ର କିଛି କରିବେ ନାହିଁ ଭୋଟ ସରିଲା ପରେ। ବର୍ଷ ବର୍ଷ ଧରି ଦୁର୍ଦ୍ଦଶାରେ ଦିନ କାଟୁଥିଲେ ଗ୍ରାମବାସୀ। ନା ପ୍ରଶାସନ, ନା ଜନପ୍ରତିନିଧି, କାହାର ଦୃଷ୍ଟି ପଡ଼ୁନଥିଲା। ଏବେ ପଞ୍ଚାୟତ ନିର୍ବାଚନ ପାଇଁ ଗାଁକୁ ନେତା ଆସୁଛନ୍ତି, ଯଦି ରାସ୍ତା ଉପରେ ଦୃଷ୍ଟି ନ ପଡ଼େ କଡ଼ା ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ନା ଶୁଣିଲା ପ୍ରଶାସନ, ନା ଶୁଣିଲା ଜନପ୍ରତିନିଧି। ଜନପ୍ରତିନିଧି ଏବଂ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଶେଷରେ ଗ୍ରାମବାସୀ ନିଜର ଉଦ୍ୟମରେ ରାସ୍ତା ନିର୍ମାଣ କଲେ। ଯଦି ଆଗାମୀ ଦିନରେ ପ୍ରଶାସନର ଦୃଷ୍ଟି ଯଦି ନ ପଡ଼େ ତାହେଲେ ଭୋଟ ବର୍ଜନ କରିବେ ବୋଲି ଅଞ୍ଚଳବାସୀ କଡ଼ା ଚେତାବନୀ ଦେଇଛନ୍ତି। ମାଲକାନଗିରି ଦାମାପେଡ଼ାର ଜଗନ୍ନାଥ ଦଳେଇ, ଅର୍ଗସ ନ୍ୟୁଜ୍।